ଆପଣ ଯୋଉ ନମ୍ବରଟାକୁ ୟୁଜ୍ କରୁଛନ୍ତି କୋଉ ମୋବାଇଲ ରେ ୟୁଜ୍ କରୁଛନ୍ତି? ୟୁରେକା ନେଟୱାର୍କ ମୋଡ ଆପଣଙ୍କର ଅଟୋ ମୋଡ ଅଛି? ଏଲଟି ଡବ୍ଲ୍ୟୁସିଡିଏମ୍ ଜିଏସଏମ୍ ମୋଡ ଅଛି? ନେଟୱାର୍କ ମୋଡ ଅଟୋ ମୋଡ ଅଛି? ଅଟୋ ନାହିଁ ଆମ ଗାଁରେ। ନେଟୱାର୍କ ମୋଡ ଆପଣଙ୍କର ଅଟୋ ମୋଡ ଅଛି ସାର୍? ନେଟୱାର୍କ ରେ ଅଟୋ ନାହିଁ ତ ଟେମ୍ପୁ ମେମ୍ପୁ କିଛି ନା? ହ୍ୟାଲୋ ଟେମ୍ପୁ କ'ଣ ରେ? ମ୍ୟାଡ଼ାମ ନମସ୍କାର, ମୁଁ ଜିତ୍ର ଭାଇ କହୁଛି, ବୁଝିଲେ କି? ମୋର ବି ଏମିତି ଗୋଟେ ପ୍ରୋବ୍ଲେମ ଅଛି। ଆଜ୍ଞା ସାର୍, ମୁଁ ଜିତ୍ର ଭାଇ କହୁଛି, ପ୍ରଧାନ କହୁଛି, ବୁଝିଲେ କି? ହ୍ୟାଲୋ, ଜାଣିବାକୁ ଚାହୁଁଛନ୍ତି ସାର୍, ଜାଣିପାରିବେ? ହଁ ଜାଣିପାରିବି। ଏ ଜିଓର ମଝିରେ ମଝିରେ ଧକ ଧକ କାହିଁ ହେଇ କଟି ଯାଉଛି, ମୋର ପୁରା ଟୋଟାଲି ନେଟୱାର୍କ ରହୁନି, କାରଣ କ'ଣ? ସାର୍ ଯୋଉ ନମ୍ବର ଆପଣ କଲ୍ କରିଛନ୍ତି ସେଇ ନମ୍ବରରେ ପ୍ରୋବ୍ଲେମ ହେଉଛି ସାର୍? ହଁ ଏଇଟା ବି ହେଉଛି, ମଝିରେ ମଝିରେ ମୋର ବି ଥରେ ଦୁଇ ଥର ହେଉଛି। ଯୋଉ ନମ୍ବରରେ ଆପଣ କଲ୍ କରିଛନ୍ତି ସେଇ ନମ୍ବରରେ ଆପଣଙ୍କୁ ନେଟୱାର୍କର ପ୍ରୋବ୍ଲେମ ହେଉଛି ସାର୍? ହଁ ହେଉଛି ନା। ଆଜ୍ଞା, ତ ସାର୍ ଆପଣ ଜିଓ ଟ୍ୟୁନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ନା ସାର୍? ଜିଓ ଟ୍ୟୁନ୍ ଉପରେ ଆପଣଙ୍କ ଇନଫର୍ମେସନ ଅଛି? ହଁ ମୁଁ ଜାଣିଛି ନା, ମୁଁ ଜିଓରେ କାମ କରୁଛି। ଠିକ୍ ଅଛି ସାର୍, ଯଦି ଆପଣ ଜାଣିଛନ୍ତି ଜଣାଇବାକୁ ଚାହିଁବେ ସାର୍। ନେଟୱାର୍କ ଯୋଉ ପ୍ରୋବ୍ଲେମ ହେଉଛି ସାର୍, ଆପଣଙ୍କର ପର୍ଟିକୁଲାର ଆପଣ ବି ଯୋଉ ଲୋକେସନ ଅଛନ୍ତି ସେଇ ଲୋକେସନରେ ହେଉଛି କି ସବୁ ଲୋକେସନରେ ପ୍ରୋବ୍ଲେମ ହେଉଛି ସାର୍? ଆଉ କ'ଣ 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 କହିଲେ? ନେଟୱାର୍କ ଯୋଉ ଆପଣଙ୍କୁ ପ୍ରୋବ୍ଲେମ ହେଉଛି, ପର୍ଟିକୁଲାର ଆପଣ ବି ଯୋଉ ଲୋକେସନ ଅଛନ୍ତି ସେଇ ଲୋକେସନରେ ହେଉଛି କି ସବୁ ଲୋକେସନରେ ପ୍ରୋବ୍ଲେମ ହେଉଛି ଜାଣିପାରିବେ? ଆମ ଲୋକେସନ ହେଲେ କ'ଣ, ମୁଁ ଜାଣିନି, ଆମ ଗାଁ ଭିତରେ ନା କ'ଣ? ଆପଣ ଏବେ ଯୋଉ ଲୋକେସନ ଅଛନ୍ତି ଆପଣଙ୍କୁ ସେଇ ଲୋକେସନରେ ପ୍ରୋବ୍ଲେମ ହେଉଛି କି ସବୁ ଲୋକେସନରେ ପ୍ରୋବ୍ଲେମ ହେଉଛି ଜାଣିପାରିବେ? ହଁ ୟା ୟା ଅଛି ଅଛି। ଆଜ୍ଞା ୟା ଅଛି ସାର୍। ଆପଣ ମୁଁ ଯାହା କହୁଛି ସାର୍ ଆପଣ ବୁଝିପାରୁଛନ୍ତି ତ? ହଁ ବୁଝିଲି, ଲୋକେସନରେ ଆମର ରହିଛି। ହଁ ହଁ ହେଉଛି। ମୁଁ ଜଣେଇବାକୁ ବୁଝିବାକୁ ଚାହୁଁଛି ସାର୍ କି ଆପଣ ଆପଣଙ୍କ ଯୋଉ ନେଟୱାର୍କ ର ପ୍ରୋବ୍ଲେମ ହେଉଛି ବୋଲି କହୁଛନ୍ତି, ତ ପର୍ଟିକୁଲାର ଗୋଟିଏ ଜାଗାରେ ହିଁ ପ୍ରୋବ୍ଲେମ, ଆପଣ ଏବେ ଯୋଉ ଲୋକେସନ ଅଛନ୍ତି ସେଇଠି ହିଁ ପ୍ରୋବ୍ଲେମ ହେଉଛି କି ସବୁ ଲୋକେସନ ରେ ପ୍ରୋବ୍ଲେମ ହେଉଛି ଜାଣିପାରିବେ? ନାଇଁ ପଟି ପାଖରେ ରଖିଲେ ହଉନି କି ସେ ଟିଭି ପାଖରେ ରଖିଲେ ହଉନି? ପର୍ଟିକୁଲାର ସାର୍ ମାନେ ଗୋଟିଏ ଜାଗାରେ ପ୍ରୋବ୍ଲେମ ହେଉଛି କି ସବୁ ପ୍ରୋବ୍ଲେମ ହେଉଛି? ପର୍ଟିକୁଲାର ହେଲେ ହଁ ହଁ ହଉଛି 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 ହଉଛି। ଆମର ଧକ ଧକ ହେଉଛି ଆଉ ପଟି ପାଖରେ ରଖିଲେ ଯୋଉ କେମା ଚାହୁଁ ସାର୍ ଆପଣଙ୍କୁ ଯେତିକି ଇନଫର୍ମେସନ ପଚାରୁ ସାର୍, ଆପଣ ସେଇଟା କହିପାରିବେ କି ଆପଣଙ୍କର ଆପଣ ଏବେ ଯୋଉ ଲୋକେସନ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ଆପଣଙ୍କୁ ନେଟୱାର୍କ ପ୍ରୋବ୍ଲେମ ହେଉଛି କି ସବୁ ଜାଗାରେ ପ୍ରୋବ୍ଲେମ ହେଉଛି? ହଁ ହଁ ହେଉଛି, ସବୁ ଜାଗାରେ ଟିକେ ଟିକେ ହେଉଛି, ସବୁ ଜାଗାରେ ପ୍ରୋବ୍ଲେମ ହେଉଛି। ହଁ ଆଉ ଯୋଉ ଜାଗାରେ ମୁଁ ରହୁଛି ସେ କୁଣବାଡ ଘରଟା ବୁଝିଲେ ଭଲରେ ଆଉନି, ମାନେ ଆପଣଙ୍କୁ ସବୁ ଜାଗାରେ ନେଟୱାର୍କ ର ପ୍ରୋବ୍ଲେମ ହେଉଛି ସାର୍? ହଁ ସେ ନେଟୱାର୍କ। ଆଚ୍ଛା, ଆପଣ ଏଇ ନମ୍ବରଟାକୁ ୟୁରେକା ହ୍ୟାଣ୍ଡସେଟ୍ ରେ ୟୁଜ୍ କରୁଛନ୍ତି? ଇଂଲିଶ ଆଉନି, ଆଣ୍ଟର ଫାଣ୍ଟର ସେଣ୍ଟର ସବୁ ମୋତେ କିଛି ଜଣା ନାହିଁ, ଆଉ କ'ଣ କୁହନ୍ତୁ ସିନା, ଏଇଟା ଆଉନି କିଛି। ସାର୍ ଆପଣ ଯୋଉ ନମ୍ବରଟାକୁ ୟୁଜ୍ କରୁଛନ୍ତି କୋଉ ମୋବାଇଲ ରେ ୟୁଜ୍ କରୁଛନ୍ତି? ୟୁରେକା ହ୍ୟାଣ୍ଡସେଟ୍ ବଡ ବଡ ମୋବାଇଲ ରେ? ବଡ ମୋବାଇଲ ରେ? ହ୍ୟାଲୋ। ଆଜ୍ଞା ସାର୍, ଆପଣ ଏ ମୋବାଇଲ ଆପଣ ଏ ନମ୍ବରଟାକୁ କୋଉ ହ୍ୟାଣ୍ଡସେଟ୍ ରେ ୟୁଜ୍ କରୁଛନ୍ତି ଜାଣିପାରିବି? ୟୁରେକା ୟୁରେକା। ଆଜ୍ଞା ସାର୍, ଧନ୍ୟବାଦ ସାର୍। ଆପଣ ଯୋଉ ପ୍ରୋବ୍ଲେମଟା ହେଉଛି ଆପଣ ସିମଟାକୁ ସିମ ସ୍ଲଟ ୱାନ୍ ରେ ପକେଇଛନ୍ତି? ହଁ ୱାନ୍ ରେ ଆଗ ପକେଇ ଚଲଉଛି। ଆଚ୍ଛା, ଡାଟା ଆଉ ଭଏସ ଇଣ୍ଟରନେଟ ଆଉ କଲିଂ ପେ ଦୁଇଟାକ ପାଇଁ ଆପଣ ଜିଓକୁ ହିଁ ସିଲେକ୍ଟ କରିଛନ୍ତି? ହଁ ମୁଁ ଚଲେଇବାର ଜାଣିନି କିନ୍ତୁ 300 ଟଙ୍କା ପକେଇ ଦେଇଛି, 309 ଟଙ୍କା। ସାର୍ ଆପଣଙ୍କୁ ଓଡ଼ିଆ ବୁଝି ଆସୁଛି ତ? ହଁ ଓଡ଼ିଆ କ୍ଲିୟର ମୁଁ। ଆଜ୍ଞା ସାର୍, ଓଡ଼ିଆ ଆପଣ ଇଣ୍ଟରନେଟ ପଚାରିକି ପୁରା ଟେନସନ କରିବେ ଯାଉ, ଆଉ ଓଡ଼ିଆ ପୁରା ଖାଣ୍ଟି ଗାଉଁଳି ଆଉ ସାର୍। ନେଟୱାର୍କ ମୋଡ ଆପଣଙ୍କର ଅଟୋମେଟିକାଲି ମୋଡ ଅଛି? ହଁ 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 ଅଛି। ଆଜ୍ଞା ସାର୍, ଧନ୍ୟବାଦ ସାର୍। ଫ୍ଲାଇଟ୍ ମୋଡ ଅଫ୍ ଅଛି? ଏରୋପ୍ଲେନ୍ ମୋଡ ଅଫ୍ ଅଛି? ମୋତେ ଏତେ ଇଂଲିଶ ପଚାରୁନ, ଯାହା ପଡ଼ିଲା ଟିକେ ଭଲରେ ଓଡ଼ିଆରେ କହ, ମୁଁ ଜାଣିନି। ମୋଡ ଫ୍ଲାଇଟ୍ ମୋଡ ଓଡ଼ିଆରେ ସାର୍ ଆମକୁ କହିପାରିବୁନି, ଅଫ୍ଲାଇନ୍ ମୋଡ ସାର୍। ହଁ ଓଡ଼ିଆରେ କହିପାରିବି, ଓ ଏରୋପ୍ଲେନ୍ ସେ ମୋବାଇଲ ଉପରେ ନାହିଁ ତ କିଛି? ଅଫ୍ଲାଇନ୍ ମୋଡ ଆପଣଙ୍କର ଅନ୍ ଅଛି କି ଅଫ୍ ଅଛି ଜାଣିପାରିବି? ଅଫ୍ ଅଛି। ଧନ୍ୟବାଦ ସାର୍। ଡାଟା ରୋମିଂ ଅନ୍ ଅଛି? ଅନ୍ ଅଛି। ଆଜ୍ଞା ସାର୍, ତଥାପି ଯୋଉ ଆପଣଙ୍କୁ ନେଟୱାର୍କ ଆସୁନି, ଆପଣ ହ୍ୟାଣ୍ଡସେଟ୍ କୁ ରିଷ୍ଟାର୍ଟ କରିକି ଦେଖିଥିଲେ? ରିଷ୍ଟାର୍ଟ ସାର୍, ସୁଇଚ୍ ଅଫ୍ କରିକି ଅନ୍ କରିକି ଦେଖିଥିଲେ? ରିଷ୍ଟାର୍ଟ ଫୋନ୍ କୁ ସୁଇଚ୍ ଅଫ୍ କରିକି ଅନ୍ କରିକି ଦେଖିଥିଲେ ସାର୍? ହଁ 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 ହଁ। ତଥାପି ଯୋଉ ନେଟୱାର୍କ ଆସୁନି ସାର୍, ଆପଣଙ୍କ ନମ୍ବର ର ମୋବାଇଲ ସିମ୍ ନମ୍ବର ଟା ଜାଣିପାରିବି? ସିମ୍ ପଛପଟେ ଥିବା ସିମ୍ ନମ୍ବର ଟା କହିବେ? ମ୍ୟାଡାମ ସିମ୍ ନମ୍ବର ମୁଁ ଜାଣିପାରିନି, କାଢ଼ି ହେଲେ ମୋବାଇଲ ସୁଇଚ୍ ଅଫ୍ ହେଇଯିବ।
ଠିକ ଅଛି ସାର୍, ଆପଣ ସିମ୍ ନମ୍ବର ନେଇକି, ସିମ୍ ପଛପଟେ ସିମ୍ ନମ୍ବର ଅଛି, ଏଇ 99 ରୁ ଷ୍ଟାର୍ଟ ହେଇ ସେ ସିମ୍ ନମ୍ବରଟା ନେଇକି କଲ୍ ବ୍ୟାକ୍ କରନ୍ତୁ। ହଉ ମ୍ୟାଡ଼ାମ, ଆଉ ଶୁଣନ୍ତୁ, ଗୀତ କ'ଣ କ'ଣ ଅଛି ମାଗଣାରେ ହବ? ସାର୍ ଅଲରେଡ଼ି ଆପଣଙ୍କୁ ଇନଫର୍ମେସନ୍ ସେଇ ଉପରେ ଦେଉଥିଲି, ଆପଣ ତ କହିଲେ ନା ସାର୍ ଆପଣଙ୍କୁ ଇନଫର୍ମେସନ୍ ଅଛି ବୋଲିକି। ମୋତେ ଇଂଲିଶରେ କହିଲେ ମୁଁ କିଛି ବୁଝିପାରିଲିନି, ହଁ ମାରିଦେଲି। ମୁଁ ଆପଣଙ୍କୁ ଓଡ଼ିଆରେ ହିଁ କହୁଛି ସାର୍, ଇଂଲିଶରେ କହୁନି। ଇମ୍ପ୍ରେସନ ହେଲେ କ'ଣ ସେଇଟା? ସାର୍ ଆପଣ ଜିଓ ଟ୍ୟୁନ୍ ରଖିବାକୁ ଚାହୁଁଛନ୍ତି, ତ ଆପଣ ମାନେ ଜିଓ ମ୍ୟୁଜିକ୍ ଆପ୍ଲିକେସନ ଥ୍ରୁରେ ରଖିପାରିବେ, କିମ୍ବା ଜିଓ ଟ୍ୟୁନ୍କୁ ଯଦି କୌଣସି ଜିଓ କଷ୍ଟମର ଜିଓ ଟ୍ୟୁନ୍ ଅଛି ତାକୁ କପି କରିକିନା ରଖିପାରିବେ। ତ ଆପଣ ଜିଓ ମ୍ୟୁଜିକ୍ ଥ୍ରୁରେ ରଖିବାକୁ ଚାହୁଁଛନ୍ତି? ଆଚ୍ଛା ସାର୍, ତ ଆପଣ ଯଦି ଜିଓ ମ୍ୟୁଜିକ୍ ମାଧ୍ୟମରେ ରଖିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଜିଓ ମ୍ୟୁଜିକ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ମୋତେ ଏ ଗାନାଟା ଦରକାର ଥିଲା। ଆଜ୍ଞା ସାର୍, ମୋତେ ଏ ଗାନାଟା ଦରକାର ଥିଲା। ସାର୍ ସେଇଟା ଆପଣ ନିଜେ ହିଁ ରଖିବେ ସାର୍, ଆପଣଙ୍କୁ ଜିଓ ମ୍ୟୁଜିକ୍ ଏପଟୁ ଆକ୍ଟିଭେଟ୍ କରି ହବନି ସାର୍, ରିକ୍ୱେଷ୍ଟ କରିବେ ଆପଣ ନିଜେ ହିଁ ଆକ୍ଟିଭେଟ୍ କରନ୍ତୁ ଜିଓ ମ୍ୟୁଜିକ୍। ସେଇଟା ଆଉନି ପରା, ସେଇଟା ଆଉନି। ଠିକ ଅଛି ସାର୍, ଯିଏ ଜାଣିଛନ୍ତି ତାଙ୍କ ପାଖକୁ ଯାଇକି କରାନ୍ତୁ ସାର୍, ନହେଲେ ଆପଣ ନିୟରେଷ୍ଟ ଜିଓ ଷ୍ଟୋର ଯାଆନ୍ତୁ, ସେମାନେ କରିଦେବେ ସାର୍, ଆମେ ଏଇଠୁ ଆକ୍ଟିଭେଟ୍ କରେଇ ପାରିବୁ। କରିଦିଅ, ହଉ ଟିକେ କରିଦିଅ।